ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୟାସ ଆପଣମାନଙ୍କୁ ଷ୍ଟଡି ୱିଥ୍ ପ୍ରୟାସ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଏବେ ଭିଡ଼ିଓ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଗୀତା ଗୋବିନ୍ଦର ଲେଖକ କିଏ? Who is the author of Gita Govinda? Option ଗୁଡ଼ିକ ହେଲା ଭୀମ ଭୋଇ, ନା ଉପେନ୍ଦ୍ର ଭଞ୍ଜ, ନା ଜୟଦେବ। ସଠିକ୍ ଉତ୍ତରଟି ହେଲା ଜୟଦେବ। କ୍ୱେଶ୍ଚିନ୍ ନମ୍ବର 2, ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? Who is the author of Ahe Dayamay Biswabihari? Option ଗୁଡ଼ିକ ହେଲା ଉପେନ୍ଦ୍ର ଭଞ୍ଜ, ନା ସଚ୍ଚି ରାଉତରାୟ, ନା ରାମକୃଷ୍ଣ ନନ୍ଦ। ସଠିକ୍ ଉତ୍ତରଟି ହେଲା ରାମକୃଷ୍ଣ ନନ୍ଦ। କ୍ୱେଶ୍ଚିନ୍ ନମ୍ବର 3, ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? Who is the author of book Bidagdha Chintamani? Option ଗୁଡ଼ିକ ହେଲା ରାଧାମୋହନ ଗଡ଼ନାୟକ, ନା ବ୍ରଜନାଥ ବଡ଼ଜେନା, ନା ଅଭିମନ୍ୟୁ ସାମନ୍ତସିଂହାର। ସଠିକ୍ ଉତ୍ତରଟି ହେଲା ଅଭିମନ୍ୟୁ ସାମନ୍ତସିଂହାର। କ୍ୱେଶ୍ଚିନ୍ ନମ୍ବର 4, କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? What is the name of book written by Kalandi Charan Panigrahi? Option ଗୁଡ଼ିକ ହେଲା ମାଟିର ମଣିଷ, ନା ଅଞ୍ଜଳି, ନା ଅଲେଖିକା। ସଠିକ୍ ଉତ୍ତରଟି ହେଲା ମାଟିର ମଣିଷ। କ୍ୱେଶ୍ଚିନ୍ ନମ୍ବର 5, ଜଗମୋହନ ରାମାୟଣ କାହା ଦ୍ୱାରା ଲିଖିତ? The Jagamohan Ramayana is written by whom? Option ଗୁଡ଼ିକ ହେଲା ବଳରାମ ଦାସ, ନା ମର୍କଣ୍ଡ ଦାସ, ନା ସାରଳା ଦାସ। ସଠିକ୍ ଉତ୍ତରଟି ହେଲା ବଳରାମ ଦାସ। କ୍ୱେଶ୍ଚିନ୍ ନମ୍ବର 6, ସିନ୍ଧୁ ଉପତ୍ୟକାର ଲେଖକ କିଏ? Who is the author of Sindhu Upatyaka? Option ଗୁଡ଼ିକ ହେଲା ଜେ ବି ପଟ୍ଟନାୟକ, ନା ଜଗବନ୍ଧୁ ଦାସ, ନା ଗୋପୀନାଥ ମହାନ୍ତି। ସଠିକ୍ ଉତ୍ତରଟି ହେଲା ଜେ ବି ପଟ୍ଟନାୟକ। କ୍ୱେଶ୍ଚିନ୍ ନମ୍ବର 7, ପରଜା କିଏ ଲେଖିଥିଲେ? Paraja was written by. Option ଗୁଡ଼ିକ ହେଲା ସୁରେନ୍ଦ୍ର ମହାନ୍ତି, ନା ଗୋପୀନାଥ ମହାନ୍ତି, ନା କାହ୍ନୁଚରଣ ମହାନ୍ତି। ସଠିକ୍ ଉତ୍ତରଟି ହେଲା ଗୋପୀନାଥ ମହାନ୍ତି। କ୍ୱେଶ୍ଚିନ୍ ନମ୍ବର 8, ପୁସ୍ତକ ଅନ୍ଧଗଳି କିଏ ଲେଖିଛନ୍ତି? The book of Andhagali is written by whom? Option ଗୁଡ଼ିକ ହେଲା ଗୋପୀନାଥ ମହାନ୍ତି, ନା ଦୁର୍ଗାମାଧବ ମିଶ୍ର, ନା ଅଖିଳ ମୋହନ ପଟ୍ଟନାୟକ। ସଠିକ୍ ଉତ୍ତରଟି ହେଲା ଅଖିଳ ମୋହନ ପଟ୍ଟନାୟକ। କ୍ୱେଶ୍ଚିନ୍ ନମ୍ବର 9, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପୁସ୍ତକର ଲେଖକ କିଏ? Who is author of the book Purnachandra Odia Bhashakosh? Option ଗୁଡ଼ିକ ହେଲା କାଳନ୍ଦୀ ଚରଣ ପଟ୍ଟନାୟକ, ନା ଗୋପାଳ ଚନ୍ଦ୍ର ପ୍ରହରାଜ, ନା ଗୋପବନ୍ଧୁ ଦାସ। ସଠିକ୍ ଉତ୍ତରଟି ହେଲା ଗୋପାଳ ଚନ୍ଦ୍ର ପ୍ରହରାଜ। କ୍ୱେଶ୍ଚିନ୍ ନମ୍ବର 10, ବର୍ଣ୍ଣବୋଧର ଲେଖକ କିଏ? Who is writer of Barnabodha? Option ଗୁଡ଼ିକ ହେଲା ମଧୁସୂଦନ ରାଓ, ନା ଫକୀରମୋହନ ସେନାପତି, ନା ମଧୁସୂଦନ ଦାସ। ସଠିକ୍ ଉତ୍ତରଟି ହେଲା ମଧୁସୂଦନ ରାଓ।